ମୁଁ ପୋଡ଼ିକି ମରିନି। ମୋ ମୁହଁରେ କପଡ଼ା ଦେଇ ମୋତେ ମାରିଦେଲେ। ମୋତେ ଷଡ଼ଯନ୍ତ୍ର କରି ମାରି ଦିଆଯାଇଛି। କୁନି ଝିଅଟିଏ କାନ୍ଦି କାନ୍ଦି କହୁଛି ଏକଥା, ସମସ୍ତେ ତାଟକା ତା କଥାରେ। ଲୋକେ କହୁଛନ୍ତି ତା ଦେହରେ ପ୍ରେତାତ୍ମା ପଶିଛି, ବଖାଣୁଛି ମୃତ୍ୟୁ ରହସ୍ୟ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ରେମୁଣା ବ୍ଲକ ବାଟିଟଙ୍କି ଗ୍ରାମରେ ଦେଖିବାକୁ ମିଳିଛି ଏହି ଅଜବ ଘଟଣା। ଏହା ଅନ୍ଧବିଶ୍ୱାସ କି ସତ ଆମେ ଜାଣିନୁ, ହେଲେ ପରିବାର ଲୋକ ଭାବୁଛନ୍ତି ସାନ ଭଉଣୀ ଦେହରେ ବଡ଼ ଭଉଣୀର ପ୍ରେତ ସବାର ହୋଇ କହୁଛି ନିଜର ମୃତ୍ୟୁ ରହସ୍ୟ। ମହାରାଜପୁର ଗ୍ରାମର ଚନ୍ଦନ ବେହେରା ସେହି ପଞ୍ଚାୟତର ବାଟିଟଙ୍କି ଗ୍ରାମର ଜ୍ୟୋତ୍ସ୍ନାରାଣୀ ଜେନାଙ୍କୁ ପ୍ରେମ ବିବାହ କରିଥିଲେ। ଗତ 27 ଜୁନରେ ବିଦ୍ୟୁତ ଆଘାତ ପାଇଥିବାର କହି ଶାଶୁଘର ଲୋକେ ଗୋପାଳପୁର ଡାକ୍ତରଖାନା ନେଇଥିବା ବେଳେ ସେଠାରେ ଡାକ୍ତର ଜ୍ୟୋତ୍ସ୍ନାରାଣୀଙ୍କୁ ମୃତ ଘୋଷଣା କରିଥିଲେ। ସନ୍ଦେହ ହେବାରୁ ଜୁଲାଇ 2 ତାରିଖରେ ବାପଘର ଲୋକେ ଯୌତୁକ ଜନିତ ହତ୍ୟା ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଥିଲେ। ଚନ୍ଦନଙ୍କୁ ଉଠାଇ ନେଇଥିଲା ପୋଲିସ। ପତ୍ନୀର କ୍ରିୟାକର୍ମ ପାଇଁ ଚନ୍ଦନ ଆସିଥିଲେ, ହେଲେ କ୍ରିୟାକର୍ମ ପରେ ଗ୍ରାମରେ ବୁଲୁଥିବାର ଦେଖି ପୁଣି ବାପଘର ଲୋକେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ସମୟରେ ଘରେ ସାନ ଭଉଣୀ ଆରମ୍ଭ କରିଦେଲେ ଅଜବ ହରକତ, କହି ଚାଲିଲେ ଏମିତି କଥା ଯାହା କେବେ କୌଣସି ଛୋଟ ଛୁଆ କହିବନି। ଶୁଣନ୍ତୁ ସେ କ'ଣ କହୁଛି। ଭୂତ ପ୍ରେତ ଅଛନ୍ତି, ଏହାକୁ ବିଜ୍ଞାନ କେବେ ବି ସ୍ୱୀକାର କରେ ନାହିଁ। ତଥାପି ଏହି ଆଧୁନିକ ଯୁଗରେ ଭୂତ ପ୍ରେତ ନାଁ ଶୁଣିଲେ ଆମ ଛାତି ଥରେ। ବାଲେଶ୍ୱରରେ ଘଟିଥିବା ଘଟଣା ପଛର ପ୍ରକୃତ କାରଣ କ'ଣ ତାହା ଏକ ଅସମାହିତ ପ୍ରଶ୍ନ, ଏହାର ସଠିକ ଉତ୍ତର ମିଳିବନି। କୋର୍ଟ କଚେରୀ ବି ମାନିବେନି କୁନି ଝିଅର ବୟାନକୁ, ମନସ୍ତତ୍ତ୍ୱବିତ୍ ଦେବେ ଅଲଗା ତର୍ଜମା। ଆମେ ଏଠାରେ କହି ରଖିବାକୁ ଚାହୁଁଛୁ ଯେ ଆମେ କୌଣସି ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ ଦେଉନାହୁଁ, ଆମେ କେବଳ ଯାହା ଘଟିଛି ତାହା ହିଁ ଦେଖାଉଛୁ। ଆପଣ ଏହି ଘଟଣା ପଛର ସତ୍ୟତା ବିଷୟରେ କ'ଣ ଭାବୁଛନ୍ତି ଆମକୁ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଭୁଲନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।